କଲେଜକୁ ଆସି ଦେଖିଲି ଖାଲି ପଣ୍ଡିତ ମାନେ ବସିଛନ୍ତି। ଭାଇମାନେ, କଲେଜକୁ ଯେତେବେଳେ ମୁଁ ଫାଷ୍ଟ ଟାଇମ ଆସିବାର, ସେତେବେଳେ ଟିକେ ହଙ୍କାଳିଆ ନାଗିବାର। ଏବେ ତ କିଛି ଆଉ ମୁଡ ହିଁ ହଉନି ଆସିବାକୁ। ଆରେ, ଯାହାକୁ ଦେଖିବ କଣ ବାହାରେ ହିଁ ବସନ୍ତି, ଆଉ ଯାହାକୁ ଦେଖିବ ଖାଲି ଠିଆ ହେଇକି ଅଛନ୍ତି। କଣ ହେଇଛି କି କଲେଜରେ? ଓହୋ, ବାହାରେ ସବୁ ଏ ପାଲା ଚାଲିଛି। ବାହାରେ ବସିକି ଖାଲି ଆସାଇନମେଣ୍ଟ ଲେଖୁଛନ୍ତି, ଆଉ କ୍ଲାସ ଭିତରକୁ କିଏ ଯାଉନି। କିଏ ଟା ଟା କରୁଛି, କିଏ ମୁହଁ ଘୋଡେଇ ଦଉଛି, କିଏ କେଣେଇରି ଅନଉଛି। ଦେଖୁନୁ, ଯଦି ମୁଁ ନେଖିନି, କାହାକୁ ନେଖିବାକୁ ଦେଇନି। ଆରେ, ତୁ ନେଖେ ନେଖେ, ଆରାମସେ ନେଖେ। ହଇରେ, ଇଏ ସଫ୍ଟୱେର ଟେଷ୍ଟ ଏକ୍ଜାମ ଦଉଛି ନା ଇଏ କପି କରୁଛି ନା କଣ କରୁଛି କିଏ ଜାଣି। ଆଉ ଗୋଟେ କଥା, କଲେଜ ଭିତରେ ଯୋଉ ଘର ବନା ହେଇଛି, ସେଇଟା ଆଉ ଜାଗା ଦଉନି। ଯିଏ ଯୋଉଟା ମନ ଇଚ୍ଛା ବସିଲା। ଆଉ ଆରେ ଭାଇ, ଉଠ ଉଠେ। ସେ ଝିଅ ତ ଗଲା ଗଲା, କାହିଁ କାନ୍ଦୁଛୁ କହିଲୁ? ଆରେ, ମୁଁ ମାନୁଛି ତୋ ଭାଗ୍ୟରେ ନାହିଁ, ତ ତୋ କପାଳ ଫଟା। ଆଉ ନାଇଁ ନାଇଁ, କଲେଜରେ ଆଉ ରହିଲେ ହନି। କାର କପାଳ ଫାଟୁଛି, କାର ଫାଟୁଛି, ମୋର ଯୋଡ଼ିଲାଠୁ କିଏ ନାହିଁ। ତାପରେ ଦୋକାନକୁ ଯାଇକି ଫେବିକ୍ୱିକ ଆଣିକି ଯୋଡୁଛି। ଫାସିକି ଆସିଲି, ଗୋଟେ ଛୋଟ ପିଲାଟେ ପଚାରିଲା, "ଭାଇ, ତମକୁ କୋଉଠି ଦେଖିଛି।" ଫାସି, ମତେ କେମିତି ଜାଣିଲ? ୟୁଟ୍ୟୁବରୁ ଦେଖି, ଇନଷ୍ଟା। ଆଉ ଧନ୍ୟବାଦ। ଆଉ ଗଛ ଲଗେଇକି କଣ କରିବ ଆଗକୁ? ଅମ୍ଳଜାନ ପାଇବି। ମୋ ସମୟରେ ବି, ମୁଁ ସ୍କୁଲ ପଢିବା ସମୟରେ ଏମିତି ଗଛ ଦଉଥିଲେ, ଆଉ ମୁଁ ଗଛକୁ ନେଇକିରି ବାରିକାନି ପୋତି ଦେବାର। ଫାସିରୁ ଆସିଲା ପରେ ମୁଁ ବିଲକୁ ଆସିଥିଲି ପାଣି ଦେବା ପାଇଁ। ଗଛ ନହେଲେ ମରିଯିବ, ଖରା ଯେମିତି ହଉଛି। ପାଣି ଯଦି ନ ଦବ, ଗଛ ମରିଯିବ। ଗଛ ଯଦି ମରିଯିବ, ଫଳ କେମିତି ଦବ? ଆପଣଙ୍କ ଗାଁରେ ଏମିତି ଧାନ ଗଛ ଉଠିଗଲାଣି କି? ଯଦି ହେଇଯାଇଥିବ, କମେଣ୍ଟ ସେକ୍ସନରେ ଜଣାନ୍ତୁ। ଯାହା ହଉ, ଭଗବାନ ଟିକେ ଶୁଣିଲେ କଥା, ଆଉ ବର୍ଷା ତ ହେଲେ। ଆଉ ପାଣି କଣ ଦବୁ, ଚାଲ ଘରକୁ ଯିବା।